ସବୁ ଗାଡ଼ି ଚାଳକଙ୍କ ମନରେ କୁକୁଆ ଭୟ ଖେଳାଇ ଦେଇଛି ନୂଆ MBI ଆଇନ। ଘରୁ ଗାଡ଼ି କାଢ଼ିବାକୁ ବି ଡର ଲାଗୁଛି। ଏହି ଆଇନ ସେପ୍ଟେମ୍ବର 1 ତାରିଖରୁ ଲାଗୁ ହେବା ପରଠାରୁ ସାରା ଦେଶରେ ଏହାକୁ ନେଇ ତର୍କ ବିତର୍କ ସମର୍ଥନ ବିରୋଧ ଦେଖାଦେଇଛି। ଏପଟେ ଆଇନକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଏହି ଆଇନ ଲାଗୁ ହେବା ପରେ ସୋସିଆଲ ମିଡ଼ିଆରେ ଏହାକୁ ନେଇ ଅନେକ ଭିଡ଼ିଓ ସାମ୍ନାକୁ ଆସୁଛି। କେଉଁଠି RTO ଓ ଟ୍ରାଫିକ୍ର ଜୁଲମ ସହି ନପାରି ସାଧାରଣ ଲୋକମାନେ ସେମାନଙ୍କୁ ଆକ୍ରମଣ କରୁଛନ୍ତି, ତ ଅନ୍ୟ କେଉଁଠି ଗାଡ଼ି ଚାଳକମାନେ ଖସି ପଳାଇବାକୁ ଚେଷ୍ଟା କରି ଦୁର୍ଘଟଣାରେ ଶିକାର ହେଉଛନ୍ତି, ଅନ୍ୟ କେଉଁଠି ଗାଡ଼ିର ଦାମ ଠାରୁ ବି ବଳି ପଡ଼ୁଛି RTOର ଫାଇନ। ଲୋକେ ସଚେତନ ହେବାକୁ ଆରମ୍ଭ କରିଛନ୍ତି। ହେଲେ RTO ଯେଭଳି ଭାବେ ବଳପୂର୍ବକ ଜୋରିମାନା ଆଦାୟ କରୁଛି ସେ ନେଇ ଦେଶ ସାରା ଅସନ୍ତୋଷ ଦେଖାଦେଇଛି। ହେଲେ କ'ଣ ରହିଛି MBI ଆଇନ, କ'ଣ ଥିଲେ ଆପଣଙ୍କୁ ଲାଗିବନି ଜୋରିମାନା, ଏହା ସହ ଆପଣଙ୍କ ପାଖରେ କିଛି ନଥିଲେ ବି କ'ଣ କରିପାରିବନି ଟ୍ରାଫିକ, ଆପଣଙ୍କ ପାଖରେ ଗାଡ଼ିର କୌଣସି କାଗଜପତ୍ର ନଥିଲେ ବି ଟ୍ରାଫିକ୍ ପୁଲିସ ଆପଣଙ୍କ ଗାଡ଼ିର ଚାବିକାଠି ନେଇପାରିବନି, ଚାଲାଣ ବହି କିମ୍ବା ଇ ଚାଲାଣ ବିନା ଜୋରିମାନା କାଟିପାରିବେନି ଟ୍ରାଫିକ୍ ଅଧିକାରୀ, ବିନା ରସିଦରେ ଡ୍ରାଇଭିଂ ଲାଇସେନ୍ସ ଜବତ କରିପାରିବନି ଟ୍ରାଫିକ୍ ଅଧିକାରୀ, ବିନା ବର୍ଦ୍ଦିରେ ଚାଲାଣ କାଟିପାରିବେନି ଟ୍ରାଫିକ୍ ପୁଲିସ, ଗାଡ଼ିରେ ବସିଥିବା ଯାଏ ଗାଡ଼ିକୁ ଜବତ କରିପାରିବନି ପୁଲିସ। ଅନ୍ୟପଟେ ଦେଖିବା ଆପଣ କ'ଣ କଲେ ଟ୍ରାଫିକ୍ ଅଧିକାରୀ ଆପଣଙ୍କ ଉପରେ ଲଗାଇବେ ଜୋରିମାନା। ନାଲି ବତୀ ଜଳିବା ପରେ ରୋଡ୍ କ୍ରସ୍ କଲେ ଲାଗିବ ଜୋରିମାନା, ମଦ୍ୟପାନ କରି ଗାଡ଼ି ଚଳାଉଥିଲେ ଦେବାକୁ ହେବ ଫାଇନ୍, ଜେବ୍ରା କ୍ରସିଂ କ୍ରସ୍ କରି ଗାଡ଼ି ରଖିଲେ ଲାଗିପାରେ ଫାଇନ୍, ଗାଡ଼ିର RC ବୁକ୍, ଡ୍ରାଇଭିଂ ଲାଇସେନ୍ସ, ପଲ୍ୟୁସନ୍ ସାର୍ଟିଫିକେଟ୍, ଇନ୍ସୁରାନ୍ସ ସହ ଫିଟନେସ୍ ଓ ହେଲମେଟ୍ ନଥିଲେ ଦେବାକୁ ହେବ ଜୋରିମାନା, ଗାଡ଼ି ଚଳାଇବା ବେଳେ ଫୋନ୍ ବ୍ୟବହାର କଲେ ଡ୍ରାଇଭିଂ ଲାଇସେନ୍ସ ଜବତ କରିପାରିବେ ଟ୍ରାଫିକ୍ ଅଧିକାରୀ। ହେଲେ ନୂତନ ନିୟମ ଅନୁସାରେ ଏସବୁ ଯଦି ଘରେ ରହିଯାଇଥାଏ ତାହେଲେ 7 ଦିନ ମଧ୍ୟରେ RTO କାର୍ଯ୍ୟାଳୟରେ ଏହାର ନକଲ ଜମା କରି ଆପଣ ଜୋରିମାନା ଟଙ୍କା ଫେରି ପାଇପାରିବେ। ଏହାସହ ପଲ୍ୟୁସନ୍ ପାଇଁ ଆଗାମୀ 1 ମାସ ଯାଏ RTO ନେଇପାରିବନି ଫାଇନ୍, ଆପଣଙ୍କ ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ ଆପଣ ଆଗାମୀ October 1 ତାରିଖ ସୁଦ୍ଧା ପଲ୍ୟୁସନ୍ ସାର୍ଟିଫିକେଟ୍ ପ୍ରସ୍ତୁତ କରନ୍ତୁ, ଚାଲାଣରେ ଏହିସବୁ ତଥ୍ୟ ନଥିଲେ ଆପଣ ଗ୍ରହଣ କରନ୍ତୁ ନାହିଁ ଚାଲାଣ ବା ରିସିଦ, ଚାଲାଣରେ କୋର୍ଟର ନାମ ଓ ଠିକଣା ଲେଖାଥିବା ଜରୁରୀ ଯେଉଁଠାରେ କି ଆପଣଙ୍କ କେସ୍ ଲଢ଼ାଯିବ, ଟ୍ରାଫିକ୍ ନିୟମ ଉଲ୍ଲଙ୍ଘନର ସମ୍ପୂର୍ଣ୍ଣ ବିବରଣୀ ଥିବା ଆବଶ୍ୟକ, ଟ୍ରାଏଲର ତାରିଖ ଓ ଗାଡ଼ିର ସମ୍ପୂର୍ଣ୍ଣ ତଥ୍ୟ ଥିବା ଆବଶ୍ୟକ, ଟ୍ରାଫିକ୍ ଉଲ୍ଲଙ୍ଘନକାରୀର ସମ୍ପୂର୍ଣ୍ଣ ଠିକଣା ଓ ନାମ ରହିଥିବା ଦରକାର, ଚାଲାଣ କାଟିଥିବା ଅଧିକାରୀଙ୍କ ନାମ ଓ ଦସ୍ତଖତ ରହିବା ନିହାତି ଜରୁରୀ, ସେମାନେ ସିଜ୍ କରିଥିବା ସମ୍ପୂର୍ଣ୍ଣ କାଗଜପତ୍ରର ବିବରଣୀ ଉକ୍ତ ରସିଦ ବହି ବା ଚାଲାଣରେ ରହିବା ନିହାତି ଆବଶ୍ୟକ। ବ୍ୟୁରୋ ରିପୋର୍ଟ, DTV ଓଡ଼ିଆ।